କରୋନା କାଳରେ ମେଡିକାଲ ଉପରେ ବଢ଼ିଛି ରୋଗୀଙ୍କ ଚାପ। ଏଥିରୁ ବାଦ ପଡ଼ିନାହିଁ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଏତେ ରୋଗୀଙ୍କ କଥା ବୁଝିବାକୁ ମେଡିକାଲ କର୍ତ୍ତୃପକ୍ଷ ସକ୍ଷମ ହୋଇପାରୁନଥିବା ବେଳେ ଗରିବ ଅସହାୟ ଲୋକଙ୍କୁ ଆବଶ୍ୟକ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ସହରର ଜଣେ ସମାଜସେବୀ ମଧୁ ମଦକା। ଲୋକେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ମଧୁ ଭାଇ। ରାତି ନାହିଁ କି ଦିନ ନାହିଁ, ଯେକୌଣସି ସମୟରେ ଖବର ପାଇଲେ ନିଜର ମଣିଷ ପରି ପହଞ୍ଚି ଯାଆନ୍ତି ମଧୁ ଭାଇ। ଷ୍ଟ୍ରେଚର ଅଭାବରୁ ବେଡ୍କୁ ଯାଇପାରୁନଥିବା ରୋଗୀଙ୍କ ଠାରୁ ଆରମ୍ଭ କରି ଜରୁରୀ ଡ୍ରେସିଂ ଆଉ ପ୍ରାଥମିକ ଉପଚାର ଯାଏଁ ସବୁ କାମରେ ତାଙ୍କର ଯୋଗଦାନ ରୋଗୀ ଓ ସମ୍ପର୍କୀୟମାନଙ୍କ ପାଇଁ ବରଦାନ ପାଲଟିଛି। ସୁନ୍ଦରଗଡ଼ରୁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ ମଧୁଭାଇଙ୍କ ସହାୟତା ପାଇଥିବା କହିଥିବା ବେଳେ ଜଣେ ମହିଳା ମଧ୍ୟ ମଧୁଭାଇଙ୍କୁ ପ୍ରଶଂସା କରିଛନ୍ତି। ସହରର ଜଣେ ବୁଦ୍ଧିଜୀବୀ ଗୋପାଳ ପ୍ରସାଦ କହିଛନ୍ତି ଯେ କରୋନା କାଳରେ ମଧୁଭାଇଙ୍କ ରୋଗୀ ସେବା ଅନନ୍ୟ। ଅସୁବିଧା ଖାନା ପିନା କିଛି ବି ନାଇଁ ପାଇନି ବୋଲେ ଆଜ୍ଞା ମାନେ ସୁଯୋଗ ମାଗନି ବୋଲେ ଆଜ୍ଞା ମାନେ କହିଲେ ଆମର କାଁ ଯାଉଛି ବୋଲିକରି କହିଲେ। ହେଲେ ସେନୁ ନିରାଶ ହେଇକରି ମଧୁ ଆଜ୍ଞାକେ ଫୋନ୍ କଲି। ମଧୁ ଆଜ୍ଞା କହିଲି ଯେ ମଧୁ ଆଜ୍ଞା ଏଇଠାନେ ଅଛେ ମୁଇଁ ବୋଇଲେ ସେ ଆଜ୍ଞା ମୋତେ 500 ଟଙ୍କା ଦେଲେ। କ୍ୟାଣ୍ଟିନ୍ରେ କାମ କରିଥିଲି ଆଜ୍ଞା, କ୍ୟାଣ୍ଟିନ୍ରେ ନେଇ କାମ କରିଯିବୁ ଆମେ ତ ସୁବିଧା ସବୁ କରମୁ ବୋଇଲେ ଆଉ ସେ ଆଜ୍ଞା ମୋତେ ଧୈର୍ଯ୍ୟ ଦେଇକରି ବହୁତ ଧନ୍ୟବାଦ। ଏମିତି ସାହାଯ୍ୟ ଆଉ ମେଡ଼ିକାଲ ଭିତରେ କେହି କରିବାଟା ମୋ ନଜରକୁ ଆସିନାହିଁ। ଆଉ ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ମଧୁମୁଡ଼, ଯେଉଁ ହିସାବରେ କରୋନା ପେସେଣ୍ଟମାନଙ୍କୁ ଘୃଣା ନ କରିକରି କି ଅନ୍ୟ ପେସେଣ୍ଟମାନଙ୍କୁ ଯେଉଁମାନେ ସର୍ଜରୀରେ ବିଭିନ୍ନ ଆକ୍ସିଡେଣ୍ଟରେ ତାଙ୍କର ଯଦି କିଛି ଆଘାତ ହେଉଛି ସେ ଘୃଣା ନ କରିକରି ଯେଉଁ ପ୍ରକାର ଭାବରେ ସାହାଯ୍ୟ କରୁଛନ୍ତି, ବୋଧ ହୁଏ ଏମିତି ମାନବ ସମାଜରେ ବିରଳ। ଆଉ ଏମାନଙ୍କୁ ନିଶ୍ଚୟ ମାନେ ଉତ୍ସାହ ଦେବା କଥା। ରୋଗୀ ସେବା ପାଇଁ ମଧୁ ଗଢ଼ିଛନ୍ତି ଉଦୟ ନାମରେ ଏକ ସାମାଜିକ ସଂଗଠନ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେବା ଯୋଗାଇ ଦେବା ଏହି ସଂଗଠନର ଧର୍ମ। ଏଭଳି ଧର୍ମ ପାଳନ ପାଇଁ ଆମେ କେତେଜଣ ଯୁବକ ଏଥିରେ ଯୋଡ଼ି ହୋଇଛୁ ବୋଲି ଏହି ବିପଦ ବେଳର ଅସଲି ବନ୍ଧୁ କହିଛନ୍ତି। ଦିନେ ରୋଗୀଙ୍କ ରକ୍ତ ଆବଶ୍ୟକତା ପୂରଣ ପାଇଁ ଏହି ସଂଗଠନ ଗଢ଼ାଯାଇଥିଲା। ହେଲେ ରୋଗୀମାନଙ୍କ ଅନ୍ୟାନ୍ୟ ସମସ୍ୟା ଜାଣିବା ପରେ ସେମାନଙ୍କୁ ପ୍ରଭାବିତ କରୁଥିବା ସମସ୍ୟା ଭିତରୁ ଆମେ ଖସି ଯାଇପାରିଲୁ ନାହିଁ। ରୋଗୀଙ୍କ ଠାରୁ ଫୋନ୍ ଆସିଲେ ଆମେ ପହଞ୍ଚୁ ଆଉ ସେବା ପ୍ରତିବଦଳରେ ଆମେ କିଛି ବି ଚାହୁଁନଥାଉ। ମାଗଣାରେ ସେବା ଯୋଗାଇଦେବା ଆମର ଧର୍ମ ଆଉ କର୍ତ୍ତବ୍ୟ ବୋଲି ସେ କୁହନ୍ତି। ଉଦୟ ସଂଗଠନ ଯେତେବେଳେ ଆମେ କରିଛୁ ଆମେ ନିଜକୁ ସଂକଳ୍ପ କରିଛୁ କିଛି ଲୋକ ଯେ ଆମେ ଏଇ ଧର୍ମ ନିଭାବୁ, ଗରିବ ଦୁଃଖୀ ଲୋକର ଆମେ ସେବା କରିବୁ, ଚାହେ କେଉଁ ଧର୍ମର ହଉ ଆମେ କେନ୍ସି ଧର୍ମ ନାଇଁ ଦେଖବା, ଚାହେ ଯେ ଧର୍ମର ଆସୁ ସେ ଧର୍ମର ଲୋକର ଆମେ ସେବା କରୁଛୁ। ଆଉ ବି ଆଗେ ବି ଆମେ ସେବା କରୁଥିମୁ, କିନ୍ତୁ ଆମେ ଯେଉଁ ସେବା କରୁଛୁ ଲୋକର ଆମେ ତାଙ୍କଠୁ କିଛି ଆଶା କରୁନି। ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ମଧୁଭାଇ ନିଶ୍ଚିତ ରୂପେ ଏକ ବ୍ୟତିକ୍ରମ ବ୍ୟକ୍ତିତ୍ୱ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।